ତ ଆଜିକାଲି ଦିନରେ ପଲିଥିନ୍ର ବହୁଳ ବ୍ୟବହାର ହେଉଛି। ଏମିତିକି ପଲିଥିନ୍ରେ ଆମେ ସାଧାରଣ ପନିପରିବା, ଶୁଖିଲା ଜିନିଷ ନେବା ଆଣିବା ଠାରୁ ଆମେ ବେଳେବେଳେ କ'ଣ କରୁଛନ୍ତି ନା ଅତ୍ୟଧିକ ଗରମ ଥିବା ଜିନିଷ, ଯେମିତି ଖାଦ୍ୟ ପଦାର୍ଥ, ଯେମିତି ଆମେ କୌଣସି ଦୋକାନକୁ ଯାଉଛନ୍ତି, ଗରମ ଗରମ ତରକାରୀ ତିଆରି ହେଇଛି ଆଉ ସେ ଆମେ କୌଣସି ଟିଫିନ୍ କି କିଛି ନେଇନାହାନ୍ତି। ଆମେ ଦୋକାନକୁ କହୁଛନ୍ତି, ଆମକୁ କିଛି ତରକାରୀ ଦେଇଦିଅ। ସେ କ'ଣ କରୁଛନ୍ତି ନା ଡାଇରେକ୍ଟଲି ସେ ପୁରା ଫୁଟୁଥିବା ତରକାରୀକୁ ଡାଇରେକ୍ଟଲି ପଲିଥିନ୍, ଯେଉଁଟା ମାର୍କେଟରେ ମିଳୁଛି, 1 କେଜି, 2 କେଜି, 5 କେଜିର ପଲିଥିନ୍ ଯେଉଁ ମିଳୁଛି, ସେ ପଲିଥିନ୍ରେ ଆମକୁ ଦେଇଦେଉଛି ଆଉ ଆମେ ଆରାମସେ ଧରିକି ପଳେଇ ଆସୁଛନ୍ତି। ତ ଆମେ ଆକ୍ଚୁଆଲି ଜାଣୁନାହାନ୍ତି ଯେ ପଲିଥିନ୍ରେ ଆମେ ଗରମ ଖାଦ୍ୟ ଆଣିବା ଦ୍ୱାରା କ'ଣ ଆମମାନଙ୍କର ପ୍ରୋବ୍ଲେମ୍ ହେଉଛି। ଯେହେତୁ ପ୍ରୋବ୍ଲେମଟି ସାଙ୍ଗେ ସାଙ୍ଗେ ଆମକୁ ଜଣାପଡ଼ୁନି, ବଟ୍ ଲଙ୍ଗ ଟର୍ମରେ ଏହାର ବହୁତ ସାରା ଇଫେକ୍ଟ ଆମ ବଡି ଉପରେ ଅଛି। ତ କ'ଣ ଇଫେକ୍ଟ ଅଛି, ତ ଏ ଭିଡ଼ିଓରେ ଜାଣିବା। ତ ସାଧାରଣତଃ ପଲିଥିନ୍ ଯେଉଁ ତିଆରି ହେଉଛି, ଯଦି ୟାର ଦେଖିବା, କେମିକାଲ ନେମ୍ ହେଉଛି ଆକ୍ଚୁଆଲି ପଲି ଏଥିଲିନ୍। ପଲି ଏଥିଲିନ୍ ମାନେ ଏଥିଲିନ୍ ହେଉଛି ଗୋଟେ କେମିକାଲ ସବଷ୍ଟାନ୍ସ। ତ ପଲି ଯେହେତୁ ତା ପୂର୍ବରୁ ଲାଗିଛି, ପଲି ମାନେ ହେଉଛି ବହୁତ ସାରା। ତ ଏଥିଲିନ୍, ବହୁତ ସାରା ଏଥିଲିନ୍, ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା, ଏମିତି ବହୁତ ସାରା ଏଥିଲିନ୍ ଯେତେବେଳେ ପରସ୍ପର ସାଙ୍ଗରେ କମ୍ବାଇନ୍ ହେଉଛନ୍ତି, ସେ ତିଆରି କରୁଛନ୍ତି, ପରସ୍ପର ସାଙ୍ଗରେ ମିଶୁଛନ୍ତି, ସେତେବେଳେ ତିଆରି ହେଉଛି କ'ଣ ନା ପଲିଥିନ୍ ବୋଲି ଆମେ ତାକୁ କହୁଛନ୍ତି। ତ ତାକୁ ତିଆରି ଆକ୍ଚୁଆଲି କୋଉଥିରେ? ପଲି ଏଥିଲିନ୍ ନାମକ ଗୋଟେ କେମିକାଲ ସବଷ୍ଟାନ୍ସରେ। ତ ଗୋଟେ ପଲି, ସରି, ଗୋଟେ ଏଥିଲିନ୍ ଆଉ ଗୋଟେ ଏଥିଲିନ୍ ଏମିତି ଜଏଣ୍ଟ ହେଲେ, ପୁଣି ଆଉ ଗୋଟେ ଏଥିଲିନ୍, ଆଉ ଗୋଟେ ଏଥିଲିନ୍, ଏମିତି ବହୁତ ସାରା ଏଥିଲିନ୍ ଗୋଟେ ଚେନ୍ ଲାଇକ୍ ମ୍ୟାନରରେ ସେମାନେ ଜଏଣ୍ଟ ହେଇକରି ତିଆରି କରୁଛନ୍ତି ପଲିଥିନ୍। ତ ଖାଲି ଏଥିଲିନ୍ ତ ଜଏଣ୍ଟ ହେଇକି ପଲିଥିନ୍ ତିଆରି କଲେ ତ ସେଇଟା ଅଲଗା କଥା, ବଟ୍ ତା ସାଙ୍ଗରେ କ'ଣ ହେଉଛି ନା ପଲିଥିନ୍ର ଆମେ ଯେଉଁ ଦେଖୁଛନ୍ତି, ବିଭିନ୍ନ ପ୍ରକାର କଲର୍ରେ ଆସୁଛି। ଗ୍ରୀନ୍ କଲର୍ ଆସୁଛି, ବ୍ଲୁ କଲର୍ ଆସୁଛି, ହ୍ୱାଇଟ୍ ଟ୍ରାନ୍ସପାରେଣ୍ଟ ଆସୁଛି, ବ୍ଲାକ୍ କଲର୍ ପଲିଥିନ୍ ଆସୁଛି। ତ ଏଥିଲିନ୍ରେ ପଲିଥିନ୍ଟା ତିଆରି। ଏଥିଲିନ୍ ହେଉଛି କେମିକାଲ ସବଷ୍ଟାନ୍ସ, ଯେଉଁ ସବଷ୍ଟାନ୍ସରେ ପଲିଥିନ୍ ତିଆରି। ବଟ୍ ତାକୁ କଲର୍ ଦେବା ପାଇଁ କିଛି କଲରେଣ୍ଟସ୍ ମଧ୍ୟ ୟୁଜ୍ କରାହେଉଛି। ପିଗମେଣ୍ଟସ୍ ତାକୁ କହୁଛନ୍ତି ଆମେ, ମଧ୍ୟ ତାକୁ ବ୍ୟବହାର କରାହେଉଛି। କେଉଁଥିରେ ନା ପଲିଥିନ୍କୁ କଲର୍ କରିବା ପାଇଁ, ଯେଉଁଟାକି ବହୁତ କ୍ଷତିକାରକ। ତ କଲର୍ ୟୁଜ୍ କରାଗଲା, ଫାର୍ଷ୍ଟ କଥା। ସେକେଣ୍ଡରେ ଯେଉଁ ପଲିଥିନ୍ ସାଧାରଣତଃ ବହୁତ ପତଳା ପତଳା ଥାଏ, ବହୁତ ପୁରା ଥିନ୍ ଥାଏ, ତାର ଲେୟାର ବହୁତ ପତଳା ଥାଏ। ତ ଯେତେବେଳେ ପଲିଥିନ୍କୁ ଆମେ ଲେୟାର କରି ଗୋଟେ ପରେ ଗୋଟେ ଥାକ କରି ରଖୁଛନ୍ତି, ତ ସହଜରେ ସେ ପଲିଥିନ୍ ସ୍ଲିପ୍ କରିକି ବାହାରି ଆସିବ, ସହଜରେ ଆମେ ପଲିଥିନ୍ଟା ଥାକରୁ ବାହାର କରି ଆଣିବା, ସେଥିପାଇଁ ଗୋଟେ ସ୍ଲିପେରୀ ଏଜେଣ୍ଟ, ଲୋ ଫ୍ରିକ୍ସନ୍ ବା ଲେସ୍ ଫ୍ରିକ୍ସନ୍ ଥିବା ଗୋଟେ ସବଷ୍ଟାନ୍ସ, ଗୋଟେ କେମିକାଲ ସବଷ୍ଟାନ୍ସ ମଧ୍ୟ ତାଦେହରେ ଆଡ୍ କରାହେଉଛି। ତାପରେ ଆହୁରି ମଧ୍ୟ ଅଦର୍ସ କେମିକାଲ ସବୁ ଅଛି। ଯେମିତି ଆମେ କହିବା, ଯଦି ଆମେ ପଲିଥିନ୍କୁ ବାହାରେ ପକାଉଛନ୍ତି, ସନଲାଇଟ୍ର ଏକ୍ସପୋଜରରେ ଆସୁଛି ବା ସନଲାଇଟ୍ ପଲିଥିନ୍ ଉପରେ ପଡୁଛି, ତାହେଲେ ହୁଏତ ସେ ପଲିଥିନ୍କୁ ସେ ନଷ୍ଟ କରିଦେଇପାରିବ। ତେଣୁକରି ପଲିଥିନ୍ ସାଙ୍ଗରେ ଗୋଟେ କ'ଣ କରାହେଉଛି ନା ୟୁଭି, ଅଲ୍ଟ୍ରା ଭାଓଲେଟ୍ ରେଡିଏସନ୍, ଯେଉଁ ସୂର୍ଯ୍ୟଙ୍କ ପାଖରୁ ଆସୁଛି, ତାକୁ ରେଜିଷ୍ଟ କରିବା ପାଇଁ, ମାନେ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଯେଉଁ ଅଲ୍ଟ୍ରା ଭାଓଲେଟ୍ରେ, ତା ଦ୍ୱାରା ପଲିଥିନ୍ କେମିତି କ୍ଷତି ନ ହେବ, ସେଥିପାଇଁ ମଧ୍ୟ ତା ପାଖରେ ପଲିଥିନ୍ରେ ଗୋଟେ ୟୁଭି ରେଜିଷ୍ଟିଭ୍ ସବଷ୍ଟାନ୍ସ ଗୋଟେ ଆଡ୍ କରାହେଉଛି। ତ ଏମିତି ବହୁତ ସାରା କେମିକାଲ ସବଷ୍ଟାନ୍ସ ଆଡ୍ କରାହେଉଛି। କାହା ପାଖରେ ନା ପଲିଥିନ୍ ତିଆରି ବେଳେ ଆଡ୍ କରାହେଉଛି। ଏମିତିକି ଆହୁରି ଗୋଟେ ଅଛି filler, calcium carbonate like that substance use କରାହେଉଛି, ସିଲିକା ମଧ୍ୟ ୟୁଜ୍ କରାହେଉଛି। ତେଣୁକରି ବହୁତ ସାରା କେମିକାଲ ୟୁଜ୍ କରାହେଉଛି। କେଉଁଥିରେ ନା ଆମର ପଲିଥିନ୍ ତିଆରି କରିବା ସମୟରେ। ତ ଯେତେବେଳେ ଏ ପଲିଥିନ୍କୁ ଆଣିକିରି ଆମେ ତା ଦେହରେ ଗରମ ଖାଦ୍ୟ ବା ଗରମ ଅଏଲି ଫୁଡ୍କୁ ଆମେ ତା ଦେହରେ ରଖିଦେଉଛନ୍ତି, ସାଙ୍ଗେ ସାଙ୍ଗେ ତା ଭିତରେ କ'ଣ ହେବ ନା ଗୋଟେ କେମିକାଲ ରିଆକ୍ସନ୍। ଯେହେତୁ ଗରମ ତରକାରୀ ବା ଗରମ ଫୁଡ୍ ସବଷ୍ଟାନ୍ସର ଟେମ୍ପରେଚର ସାଧାରଣତଃ 60-70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥାଏ, ତ ଏତିକି ଟେମ୍ପରେଚରରେ, 60-70 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ କ'ଣ ହେବ ନା ପଲିଥିନ୍ରେ ଯେଉଁ କେମିକାଲ, ଯେମିତି ଆମେ କହିବା କଲରାଣ୍ଟସ୍, କଲରାଣ୍ଟସ୍ ଯେଉଁ ଆଡ୍ କରାହେଇଥିଲା ଗ୍ରୀନ୍ କରିବା ପାଇଁ, ବ୍ଲୁ କରିବା ପାଇଁ, ବ୍ଲାକ୍ କରିବା ପାଇଁ ଯେଉଁ କଲରାଣ୍ଟସ୍ ଆଡ୍ କରାହେଇଥିଲା, ତ ସେ କଲରାଣ୍ଟସ୍ ଗୁଡ଼ିକ ହାଇ ଟେମ୍ପରେଚରରେ ରିଆକ୍ଟ କରିକିରି କ'ଣ କରିବେ ନା ସେଗୁଡ଼ିକ ମାଇଗ୍ରେଟ୍ କରିବେ। କେଉଁଠିକି ନା ଆମ ଫୁଡ୍ ସବଷ୍ଟାନ୍ସ, ଆମେ ଯେଉଁ ଖାଦ୍ୟ ନେଇଛନ୍ତି ପଲିଥିନ୍ରେ, ସେ ଖାଦ୍ୟକୁ ସେଗୁଡ଼ିକ ମାଇଗ୍ରେଟ୍ କରିବେ। ଆମେ କେମିକାଲ ରିଆକ୍ସନ୍ ତ କହିପାରିବାନି, ତାକୁ କହିବା migration of chemical substance to the food materials। ତାହେଲେ ଯେଉଁ ଖାଦ୍ୟ ସବଷ୍ଟାନ୍ସକୁ, ଯେହେତୁ ତା ଦେହରେ ଅଲରେଡି ତେଲ ଅଛି, ତ କିଛି କେମିକାଲ ସବଷ୍ଟାନ୍ସ ଅଛି ଯେଉଁଥିରେ ପଲିଥିନ୍ରେ ଅଛି, ସେ କେମିକାଲ ସବଷ୍ଟାନ୍ସ ଗୁଡ଼ିକ ସାଧାରଣତଃ ଅଏଲି ସବଷ୍ଟାନ୍ସ, ଫ୍ୟାଟ୍ ସବଷ୍ଟାନ୍ସରେ ସହଜରେ ସେଗୁଡ଼ିକ ଦ୍ରବୀଭୂତ ହେଇଯାଇପାରିବେ, ସଲ୍ୟୁବଲ୍ ହେଇପାରିବେ, ମିଶିପାରିବେ। ତେଣୁକରି 60-70 ଡିଗ୍ରୀ ତାପମାତ୍ରାରେ ଯେଉଁ ଫୁଡ୍ ସବଷ୍ଟାନ୍ସ ଆମେ ଆଣିଲେ ପଲିଥିନ୍ ବ୍ୟାଗ୍ରେ, ତ ସେ ପଲିଥିନ୍ରୁ କିଛି କେମିକାଲ ମାଇଗ୍ରେଟ୍ କରିକି ପଳେଇ ଆସିଲା। କୋଉଠି? ଫୁଡ୍ ସବଷ୍ଟାନ୍ସ। ଆମେ କହିପାରିବାନି ଯେ ବହୁତ ସାରା କେମିକାଲ ସବଷ୍ଟାନ୍ସ ପଳେଇ ଆସିଛି ଏକାଥରକରେ, ବଟ୍ ଯେଉଁ ସ୍ମଲ୍ ଆମାଉଣ୍ଟର ଆସିଛି, ସେଇଟା ବି ମଧ୍ୟ ଆମ ବଡିକୁ ଯାଉଛି ଆମେ ଖାଦ୍ୟ ଖାଇଲା ବେଳେ। ତ ଏମିତି ଯଦି ଆମେ ଲଙ୍ଗ ଟର୍ମ, ବହୁତ ଦିନ ପର୍ଯ୍ୟନ୍ତ ଆମେ ସେମିତି କ'ଣ କରିବା ନା ପଲିଥିନ୍ରେ ଆମେ ଗରମ ଖାଦ୍ୟ ଆଣିବା, ପୁଣି ତାକୁ ଖାଇବା, ତାହେଲେ ସ୍ଲୋଲି ସ୍ଲୋଲି ସେସବୁ କେମିକାଲ ଆମ ବଡିରେ କ'ଣ ହେଇ ଚାଲିବ? ଡିପୋଜିଟ୍ ହେଇ ଚାଲିବ, ଯାହାଫଳରେ ଆମ ବଡିର ବିଭିନ୍ନ ପ୍ରକାର ଡିଜିଜ୍ର ସମ୍ଭାବନା ଆସିବ। ତେଣୁକରି ଆମେ ଚେଷ୍ଟା କରିବା ପଲିଥିନ୍ରେ କୌଣସି ଗରମ ଖାଦ୍ୟ ଆଣିବା ନାହିଁ। ଯଥାସମ୍ଭବ ଆମେ ଟିଫିନ୍ କ୍ୟାରି କରିକି ନେଇକି ଯିବା, ପଲିଥିନ୍କୁ ଆମେ ଆଭଏଡ଼ କରିବା। Okay, thank you.